ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରରେ କେମିତି ପ୍ରସିଦ୍ଧ ହେଲେ, ତାହା ଆଜି ମୁଁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ମା କେମିତି ଜଣେ ଅନାଥ ଝିଅ ରୂପରେ ଜଣେ ଭକ୍ତଙ୍କ ଘରକୁ ଆସିଥିଲେ? ଆଜି ମୁଁ ଆପଣମାନଙ୍କୁ ମାଙ୍କର ସେହି ରହସ୍ୟମୟ କାହାଣୀ ଶୁଣାଇବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବହୁ ବର୍ଷ ପୂର୍ବେ ବ୍ରହ୍ମପୁରର ଜଣେ ବ୍ୟକ୍ତି, ଯାହାକୁ ସେଠାକାର ଲୋକମାନେ ଦେଶୀ ବେହେରା ବୋଲି କହନ୍ତି, ରାତିରେ ଜଙ୍ଗଲ ରାସ୍ତାରେ ଯାଉଥିଲେ। ସେହି ସମୟରେ ସେ ଜଣେ ଛୋଟ ଝିଅର କାନ୍ଦଣା ଶୁଣିବାକୁ ପାଇଲେ। ସେ ପାଖକୁ ଯାଇ ଦେଖିଲେ, ଜଣେ ଅପରୂପା ସୁନ୍ଦରୀ ଝିଅ ଏକୁଟିଆ ବସି କାନ୍ଦୁଛି। ସେଇ ବ୍ୟକ୍ତି ଜଣକ ଝିଅଟିକୁ ପଚାରିଲେ, "ମା, ତୁ ଏଠି ଏକୁଟିଆ କାହିଁକି ବସିଛୁ? ତୋର ଘର କେଉଁଠି?" ଝିଅଟି ଉତ୍ତର ଦେଲା, "ମୋର କେହି ନାହାନ୍ତି, ମୁଁ ଅନାଥ।" ସେଇ ଦୟାଳୁ ବ୍ୟକ୍ତି ଜଣକ ଝିଅଟିକୁ ନିଜ ଘରକୁ ନେଇ ଆସିଲେ ଏବଂ ନିଜ ଝିଅ ପରି ପାଳିଲେ। କିଛି ଦିନ ପରେ ସେଇ ବ୍ୟକ୍ତି ଜଣକ ସ୍ୱପ୍ନ ଦେଖିଲେ ଯେ ସେଇ ଝିଅଟି ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଜଗଜ୍ଜନନୀ ମା ଆଦିଶକ୍ତି। ମା ସ୍ୱପ୍ନରେ କହିଲେ, "ମୁଁ ତୋ ଭକ୍ତିରେ ପ୍ରସନ୍ନ ହୋଇ ତୋ ପାଖକୁ ଆସିଛି। ଏବେଠାରୁ ମୁଁ ଏଇଠି ପୂଜା ପାଇବି।" ଏହିପରି ଭାବେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ମା ବୁଢ଼ୀ ଠାକୁରାଣୀଙ୍କୁ ବ୍ରହ୍ମପୁରର ସେଇ ଦେଶୀ ବେହେରା ପରିବାରର ଝିଅ ବୋଲି ମାନନ୍ତି। ସେଥିପାଇଁ ପ୍ରତି 2 ବର୍ଷରେ ଥରେ ମା ନିଜ ମୁଖ୍ୟ ମନ୍ଦିରରୁ ବାହାରି ନିଜ ବାପଘର ଅସ୍ଥାୟୀ ମଣ୍ଡପକୁ ବୁଲିବାକୁ ଯାଆନ୍ତି। ଏହା ହିଁ ପ୍ରସିଦ୍ଧ ବ୍ରହ୍ମପୁର ଠାକୁରାଣୀ ଯାତ୍ରା କୁହାଯାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ମା ବୁଢ଼ୀ ଠାକୁରାଣୀ ଶ୍ରଦ୍ଧାଳୁଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମେ। ଲୋକ ବିଭିନ୍ନ ବେଶ, ଯେମିତି ବାଘ ବେଶ, ହନୁମାନ ବେଶ ଏବଂ ଅନ୍ୟାନ୍ୟ ବେଶ ଧାରଣ କରି ମାଙ୍କୁ ପ୍ରସନ୍ନ କରନ୍ତି। ତେଣୁ ସାଙ୍ଗମାନେ, ଆଜି ବି ମାଙ୍କୁ ଜଣେ ଶ୍ରଦ୍ଧାଳୁ ଝିଅ ଭାବେ ବାପ ଘରକୁ ପାଛୋଟି ନିଆଯାଏ। ମାଙ୍କର ଏହି ଅପୂର୍ବ ମହିମା ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ମାଙ୍କୁ ଭକ୍ତି କରନ୍ତି, ତେବେ କମେଣ୍ଟ ବକ୍ସରେ "ଜୟ ମା ବୁଢ଼ୀ ଠାକୁରାଣୀ" ଲେଖିବାକୁ ଜମା ବି ଭୁଲିବେ ନାହିଁ।